ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭେକ୍ଲାସ୍ ଆଡ଼େ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 596 ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏକ୍ସେଲେଣ୍ଟ ଇନ୍ଫର୍ମେସନ୍ ଅଛି ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ଆଶା କରିବି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଯାହାପରେ ଆପଣ କ୍ଲିୟର ଇନ୍ଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ଓଏସ୍ଏସ୍ଟର ଯେହେତୁ ଏକ୍ଜାମ୍ ଟିକେ ଡିଲେ ହେବାର ଅଛି, ଅଗଷ୍ଟ 15-20 ପାଖାପାଖି ହେବାର ଥିଲା, ଆଉ 10 ଦିନ ହୁଏତ ଘୁଞ୍ଚିପାରେ, ତ ତା'ର ରିଜନ୍ ବି ଅଛି, ଡିଫରେଣ୍ଟ କେସ୍ ମ୍ୟାଟର। ତ ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ କିନ୍ତୁ ହଁ ପ୍ରିପେରେସନ୍ ଆପଣ ହୁଅନ୍ତୁ 15 ପରେ ଏକ୍ଜାମ୍, ଓକେ, ଅଗଷ୍ଟ 15-30 ଭିତରେ କିମ୍ବା ସେପ୍ଟେମ୍ବର 1 ୱିକ୍ ଏହାରି ଭିତରେ ଏକ୍ଜାମ୍ ହେବ। ତ ପ୍ରିପେରେସନ୍ ରୁହନ୍ତୁ ଆଣ୍ଡ ନୋଟ୍ସ ବି ଆପଣ ନେଇପାରିବେ। କମ୍ପ୍ଲିଟ୍ ହିନ୍ଦୀ ସାଂସ୍କ୍ରିତ PET ମଧ୍ୟ କମ୍ପ୍ଲିଟ୍ ସିଲାବସ୍ର ନୋଟ୍ସ ଆମେ ପ୍ରୋଭାଇଡ଼ କରୁଛୁ। ଆର୍ଟ ସାଇନ୍ସ PCA ମଧ୍ୟ ପ୍ରୋଭାଇଡ଼ କରୁଛୁ। ନିୟରଲି 3000 ପେଜ୍ର ନୋଟ୍ସ ରହିଛି, ଓକେ, ଓନ୍ଲି 219 ଟଙ୍କାରେ। ଆପଣ ଯୋଗାଯୋଗ କରିପାରିବେ ଏବଂ କଣ୍ଟାକ୍ଟ ଟିଚର ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି ଜଏନ୍ କରିବେ, ଟିକେ ଲେଟ୍ ହୋଇପାରିବେ କାରଣ ଟିଚର ଷ୍ଟିଲ୍ ଆସିବ। ତ ଦେଖନ୍ତୁ ଆମେ ଫାର୍ଷ୍ଟ ରେଟ୍କୁ ଆସିବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ପବ୍ଲିକ ଗଭର୍ଣ୍ଣାନ୍ସ ଡିପାର୍ଟମେଣ୍ଟ, ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ସବୁ ଆମର ଶିକ୍ଷା ବିଭାଗର କୌଣସି ସଚିବ କେହି ଚେଞ୍ଜ ହୋଇନାହାନ୍ତି, ତ ଆମେ ଜାଣିବାର ନାହିଁ, କିନ୍ତୁ ହଁ ଫାଇନାନ୍ସ ଡିପାର୍ଟମେଣ୍ଟର ଚେଞ୍ଜ ହୋଇଛନ୍ତି। ଓକେ, ଫାଇନାନ୍ସ ଡିପାର୍ଟମେଣ୍ଟ ମୁଁ ଆପଣ ଦେଖାଇଦେବାକୁ ଚାହିଁ। ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣ ଦେଖୁଛନ୍ତି ସଚିବ ଚେଞ୍ଜ ହୋଇଛନ୍ତି, ତ ଏଠି ଆପଣଙ୍କର ମାନେ IAS ମାନେ ତାଙ୍କ ଲେବୁଲ୍ରେ ଅଦଳବଦଳ କରାଯାଇଛି ଏବଂ ଆଜି କରାଯାଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର କ'ଣ ନା ଇଗ୍ନୋର TE ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼୍ ପାଇଁ ଆଜି ଆସିବାର ଥିଲା ଏବଂ ଆଜି ଆସିସାରିଛି ମଧ୍ୟ। ମୁଁ ଆପଣ ଦେଖାଉଛି, ଆପଣ ଦେଖନ୍ତୁ ଇଗ୍ନୋ ହଲ୍ ଟିକେଟ୍ ଆସିସାରିଛି, ତ ନିଶ୍ଚିତ ଭାବରେ ଆପଣ ଏନ୍ରୋଲମେଣ୍ଟ ନମ୍ବର ଆଣ୍ଡ ଆପଣଙ୍କର କୋର୍ସ ସିଲେକ୍ସନ୍ କରି ସବମିଟ୍ କରି ଡାଉନଲୋଡ଼୍ କରିନିଅନ୍ତୁ। ଏବଂ ସିଟେଟ୍ର ଆସ ଦେଖନ୍ତୁ, ଜଣେ ମୁଁ ଗତଥର ସିଟେଟ୍ର କରିଥିଲି ଭିଡ଼ିଓ ଆପଣଙ୍କର ନ୍ୟୁଜ୍ ଅପଡେଟ୍ରେ ସ୍ଥାନ ଦେଇଥିଲି, ଜଣେ କହିଥିଲେ ସାର୍ ଆପଣଙ୍କ ସିଟେଟ୍ ପାଇଁ କେତେ ଟଙ୍କା ମିଳୁଛି ସିଟେଟ୍ ଖବର ପରିବେଷଣ ପାଇଁ, କିଛି ଖବର ପଇସା ମିଳେନି ଆଜ୍ଞା। ଦେଖନ୍ତୁ ଆଜ ତ ଗୋଟେ ଟ୍ରଷ୍ଟେବୁଲ, ମୁଁ ଯେଉଁଠି ଟ୍ରଷ୍ଟେବୁଲ ନ୍ୟୁଜ୍ ପାଇଁ ଆପଣଙ୍କ ପାଖରେ ପହଞ୍ଚାଏ, ଆଜ ତ ଟ୍ରଷ୍ଟେବୁଲ, ତେଣୁ ଆଜ ତକ ଯେହେତୁ କହୁଛି ଯେ ଅକ୍ଟୋବର ସୁଦ୍ଧା ଆପଣଙ୍କର ଏକ୍ଜାମ୍ ସମ୍ଭବ, ତେଣୁ ଆପଣଙ୍କ ନୋଟିଫିକେସନ୍ ଅକ୍ଟୋବର ସୁଦ୍ଧା ଆସିବାର ସମ୍ଭାବନା ଅଛି। ଦେଖନ୍ତୁ ଆଜ ତକ ରହିଛି ଆପଣଙ୍କର 28 ଜୁଲାଇର ଅପଡ଼େଟ୍, ଅର୍ଥାତ୍ ଗତକାଲି ଦିନର ଅପଡ଼େଟ୍। ଓକେ, ତ ନେକ୍ସଟ ଦେଖନ୍ତୁ, ଯେପର୍ଯ୍ୟନ୍ତ ସିଟେଟ୍ ବି ନ ହୋଇଛି ଆପଣଙ୍କର KVS ଆସିବନି, ଏଇଟା ବି ମନେ ରଖନ୍ତୁ। ସିଟେଟ୍ ଆସିବ, ସିଟେଟ୍ ଏକ୍ଜାମ୍ ହେବ, ତାପରେ KVS, ନଚେତ୍ KVS ବି ଆସିବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, OTV ଗୋଟେ ରହିଛି ଆପଣଙ୍କର କ'ଣ ନା ଏକ୍ଜାମ୍ କଣ୍ଟ୍ରୋଲର କ୍ଲାରିଫିକେସନ୍ ଦେଇଛନ୍ତି 10th and +2 ଷ୍ଟୁଡେଣ୍ଟମାନଙ୍କ ପାଇଁ, କାହିଁକିନା BSC ପରେ CBSE ପିଲାମାନେ ମଧ୍ୟ ରାଜରାସ୍ତାକୁ ଆସିଗଲେଣି ଏବଂ ଆସିବାର ସମ୍ଭାବନା ରହିଛି ଆହୁରି ମଧ୍ୟ। ତ July 21ରେ ସେମାନଙ୍କର ଯେଉଁ ରହିଛି ଲାଷ୍ଟ ୱିକ୍ 21st ତାଙ୍କର ବୋର୍ଡ଼ ଅଫ୍ ସେକେଣ୍ଡ ଏଜୁକେସନ୍ ଡିକ୍ଲାର କରିଛି ରେଜଲ୍ଟ ବାହାର କରିବ। ତ ସେମାନେ ବର୍ତ୍ତମାନ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି 10th and 12th, ସେମାନେ ପ୍ରୋଟେଷ୍ଟ କରିବା ମୋଡ଼ରେ ଅଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର UG ଆଣ୍ଡ PG ମେଡ଼ିକାଲ ଆଡ଼ମିସନ୍ ପାଇଁ ଆପଣଙ୍କର 27% ରିଜର୍ଭେସନ୍ ଦିଆଯିବ OBC ଆଣ୍ଡ 10% ଦିଆଯିବ EWS। ଓକେ, ସେ ରିଗାର୍ଡିଂ କ୍ଲିୟର ଡିକ୍ଲାରେସନ୍ ହୋଇସାରିଛି। ଏବଂ ନେକ୍ସଟ ରହିଛି କମନ୍ PG ଏଣ୍ଟ୍ରାନ୍ସ ଟେଷ୍ଟ, ଆପଣଙ୍କର 23 ଅଗଷ୍ଟ 23ରୁ କରାଯିବ ଫର୍ମ ଫିଲ୍ଅପ୍। ତ ଆପଣ ଦେଖିପାରୁଛନ୍ତି ଅନଲାଇନ୍ ଆପ୍ଲିକେସନ୍ କରାଯିବ 2 ଅଗଷ୍ଟ, 23 ଅଗଷ୍ଟରେ ଆପଣଙ୍କର ଏଣ୍ଟ୍ରାନ୍ସ କରାଯିବ। ଏଠି କ୍ଲିୟର ଗାଇଡ଼ଲାଇନ୍ ଆସିସାରିଛି। ଆପଣ ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଆଡ଼ମିସନ୍ ପାଇଁ, ଯେଉଁମାନେ PG କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରନ୍ତୁ 2ରୁ। ଓକେ, ତ 14 ତାରିଖ ଦିନ ଆପଣଙ୍କର କ'ଣ ରହିବ ନା ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରହିବ, ଆଣ୍ଡ 20 ତାରିଖ ଦିନ ଆପଣ ହଲ୍ ଟିକେଟ୍ ଡାଉନଲୋଡ଼୍ କରିବେ, ଦେନ୍ 23 ତାରିଖ ଦିନ ଆପଣ ଏକ୍ଜାମ୍ କରାଯିବ। ତ ଦେନ୍ ଆପଣଙ୍କର 23 ଅଗଷ୍ଟରୁ 3 ସେପ୍ଟେମ୍ବର ଭିତରେ ଏକ୍ଜାମ୍ କରାଯିବ। ତ ଆପଣଙ୍କର ରହିଛି ଦେନ୍ ଆପଣଙ୍କର ଆଡ଼ମିସନ୍ କରିବେ, ଆପଣ କ୍ଲାସ୍ର ଡିଟେଲ୍ ଆପଣଙ୍କୁ ଅଛି, ମୁଁ ଅଲରେଡ଼ି ଟେଲିଗ୍ରାମ୍ ଗ୍ରୁପ୍ରେ ଆମେ ଏଇଟା ଆଭେଲେବୁଲ୍ କରାଇଦେବୁ, ଆପଣ ପାଇପାରିବେ। ଓକେ, ନେକ୍ସଟ ଦେଖି ନିଅନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ କହୁଥିଲି ଯେ 10% EWS ରିଜର୍ଭେସନ୍ ରହିଛି ଇକୋନୋମିକାଲ ୱିକର୍ ସେକ୍ସନ୍, ଆଣ୍ଡ 27% ଆପଣଙ୍କର ରହିଛି OBC ରିଜର୍ଭେସନ୍ ରହିଛି। ହେଲ୍ଥ ମିନିଷ୍ଟ୍ରିଟା ଆପଣ ଡିକ୍ଲେୟାର କରିଛି ଇଣ୍ଡିଆର, ଯେଉଁମାନେ PG କରିବାକୁ ଚାହୁଁଛନ୍ତି, MD, MS ଡିପ୍ଲୋମା, BDS, MDS କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ। ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଯେଉଁ ବାହାର ଥିଲା ଟିଚର ଏଜୁକେଟର ପୋଷ୍ଟ, ତା ପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ନେଟ୍ ମାଗୁଛି, ଆପଣଙ୍କର PG ସହିତ BED, ତା ସହିତ ନେଟ୍। କିନ୍ତୁ କଥା ଉଠୁଛି ଏହା, 2021 ମସିହାରେ ତ ନେଟ୍ ଆସିନି, 2020 ମସିହାରେ ନେଟ୍ ବି ଏପର୍ଯ୍ୟନ୍ତ ହୋଇପାରିନି, ତ କ'ଣ କରାଯିବ?
ସେଥିପାଇଁ ଅରୁଣ ସାହୁଙ୍କୁ ସେମାନେ ରିକ୍ୱେଷ୍ଟ କରିଛନ୍ତି ମାନେ ଏଇଟାକୁ ଏଇ ଯେଉଁ ସେକେଣ୍ଡଟାକୁ ଆହୁରି ଘୁଞ୍ଚାଇ ଦେବା ପାଇଁ ଅର୍ ନଚେତ୍ ଆପଣଙ୍କର ନେଟ୍କୁ ଗୋଟେ ମାଣ୍ଡାଟୋରି ନ ଧରିବା ପାଇଁ ଦେଖୁଛନ୍ତି। ତ ସେମାନେ ରିକ୍ୱେଷ୍ଟ କରିଛନ୍ତି ଟ୍ୱିଟ୍ ମାଧ୍ୟମରେ, ଏବଂ ରିପ୍ଲାଏ ବି ମିଳିଛି ଓଏସ୍ଏସ୍ସିର ଚେୟାରମ୍ୟାନ୍ର ରିପ୍ଲାଏ ମିଳିଛି ଯେ କ୍ରାଇଟେରିଆ ଯାହା ଡିସାଇଡ଼୍ କରୁଛି ଡିପାର୍ଟମେଣ୍ଟ ଡିସାଇଡ଼୍ କରୁଛି କନ୍ସର୍ନ ଡିପାର୍ଟମେଣ୍ଟ ଡିସାଇଡ଼୍ କରୁଛି ଓ ଆପଣଙ୍କ ହାଇ ଏଜୁକେସନ୍ ଡିପାର୍ଟମେଣ୍ଟ ଡିସାଇଡ଼୍ କରୁଛି, ଓପିଏସ୍ସି ଓନ୍ଲି ଏକ୍ଜାମ୍ କରୁଛି। ତେଣୁ କ୍ୟାଡ଼ ରୁଲ୍ ହେଉ ବା ଆପଣଙ୍କର କୌଣସି ମଡ଼ିଫାଏ ରେଜଲ୍ଟ କ୍ୟାଡ଼ରେ ମଡ଼ିଫାଏ କରିବା ଏଇଟା ଓଏସ୍ଏସ୍ସିର ସ୍କୋପ୍ ବାହାରେ, ତେଣୁ ସେ ଓଏସ୍ଏସ୍ସି କରିପାରିବ ନାହିଁ, କିନ୍ତୁ ଏଇଟା ସରକାର ଚାହିଁଲେ ହୁଏତ କରିପାରିବେ, ଗୋଟେ ମାନେ କୌଣସି ଗୋଟେ କରିଜିନମ୍ ଇସ୍ୟୁ କରିପାରିବେ। ତ ଦେଖାଯାଉ କ'ଣ ହେଉଛି। ନେକ୍ସଟ ଦେଖନ୍ତୁ ରେଭିନ୍ୟୁ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଚିଠି ରହିଛି କ'ଣ ପାଇଁ ନା 28 ଜୁଲାଇର ଚିଠି ରହିଛି ଡିକ୍ଲାରେସନ୍ କ'ଣ ରହିଛି ଆପଣ ରେଭିନ୍ୟୁ ଭିଲେଜ ରେଭିନ୍ୟୁ ଭିଲେଜ ଜେନେରେଟ୍ ହେବ ଆପଣଙ୍କର ଯେ 300 ପପୁଲେସନ୍ ଥିଲେ ଗୋଟେ ରେଭିନ୍ୟୁ ଭିଲେଜ ଜେନେରେଟ୍ କରାଯିବ। ଓକେ ତ ଦେଖନ୍ତୁ ରେଭିନ୍ୟୁ ଭିଲେଜ ପାଖାପାଖି ଆପଣଙ୍କର 250 ରୁ 250 ଅଧିକ ଆପଣଙ୍କର ରେଭିନ୍ୟୁ ଭିଲେଜ ଜେନେରେଟ୍ କରାଯିବ ଯାହାକି ଚିଠି କରାଯାଇଛି। ନେକ୍ସଟ ଦେଖନ୍ତୁ ଶିକ୍ଷକ ଶିକ୍ଷୟତ୍ରୀଙ୍କର ପଦୋନ୍ନତି ନିୟମ ଅନୁସାରେ କରିବା ପାଇଁ ସଂଘର ଦାୟୀପତ୍ର, ଯାହା ମୁଁ ଆପଣ 9 ଦଫା ଦାବି ଦେଖାଇଥିଲି, ଏବଂ ଏଠି ମଧ୍ୟ ଆଉ କିଛି କୁହାଯାଇଛି ଯେଉଁମାନେ ସ୍ନାତକ ସ୍ନାତକୋତ୍ତର ପଦକୁ ପଦୋନ୍ନତି ପାଇବେ ଲେବଲ୍ 3 ସେମାନଙ୍କର ଯେଉଁ ମାନେ ଯୋଗ୍ୟତା ଅନୁସାରେ ତାଙ୍କୁ 42 ଗ୍ରେଡ଼ ପେ, ଅନେକ ଆଉ 28 ଗ୍ରେଡ଼, ସବୁ ଜିନିଷ ପର୍ଟିକୁଲାର ଟାଇମ୍ରେ ପ୍ରଦାନ କରାଯାଉ ଏବଂ ଟାଇମ୍ରେ ପ୍ରମୋସନ୍ ଦିଆଯାଉ। ତ ନେକ୍ସଟ ଦେଖନ୍ତୁ ନେକ୍ସଟ ରହିଛି ଖୋଲିବ ଭେଷଜ ମହାବିଦ୍ୟାଳୟ, ଖୋଲିବ ଭିନ୍ନକ୍ଷମ ବିଦ୍ୟାଳୟ ଏବଂ ହଷ୍ଟେଲ, ନିୟମାବଳୀ ପାଳିବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ତ ଆପଣଙ୍କର ଅନଲାଇନ୍ରେ ଚାଲିବ ଥିଓରି ଏବଂ 50% କ୍ଷମତାରେ ପ୍ରାକ୍ଟିକାଲ କରାଯିବ, କୋଭିଡ୍ ପଜିଟିଭ୍ ହେଲେ ପରୀକ୍ଷା ମନା, ଅଭିଭାବକଙ୍କ ଲିଖିତ ଅନୁମତି ଛାତ୍ରଛାତ୍ରୀମାନେ ଦେବେ, ଏବଂ ମ୍ୟାଟ୍ରିକ୍ ଅଫ୍ଲାଇନ୍ ପରୀକ୍ଷା କାଲିଠୁ ଆପଣଙ୍କ ପରୀକ୍ଷା ଷ୍ଟାର୍ଟ ହେଉଛି, ନିରୀକ୍ଷକଙ୍କ କୋଭିଡ୍ ଟେଷ୍ଟ ବାଧ୍ୟତାମୂଳକ, ଯେଉଁମାନେ ଇନ୍ଭିଜିଲେଟର୍ ପଢ଼ୁଛନ୍ତି ବା ଯେଉଁମାନେ ସ୍କ୍ୱାଡ଼ରେ ଯାଉଛନ୍ତି ସେମାନଙ୍କର କୋଭିଡ୍ ଟେଷ୍ଟ କମ୍ପଲସରି କରିଦିଆଯାଇଛି, ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସିଟ୍ ସଂଖ୍ୟା ବୃଦ୍ଧି ଦେବେ ଧାରଣା। ଦେଖନ୍ତୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁମାନେ ଅଛନ୍ତି ତ ସିଟ୍ ନିଶ୍ଚିତ ଭାବରେ ଆହୁରି ବୃଦ୍ଧି ଅବସ୍ଥା ରହିଛି, କାହିଁକିନା ସେତିକି ସିଟ୍ ଅଣ୍ଟିବନି ପିଲାଙ୍କର ଆଡ଼ମିସନ୍ ବି ଯାହା ଆମେ ଆଲୋଚନା କରିଥିଲେ ସେଥିପାଇଁ ଧାରଣା ଦେଇଛନ୍ତି, ଏବଂ ମୋବାଇଲ୍ ଆପ୍ ଜରିଆରେ ହେବ ଜନଗଣନା, ସେନ୍ସସ୍ ଆପଣଙ୍କ ପାଇଁ ଚିଠି ହେଇଥିଲା, ଶିକ୍ଷକମାନେ ଇନଭଲ୍ଭ ହେବାର ଥିଲା, ତ ସେଟା ବନ୍ଦ ରହିଛି କୋଭିଡ୍ ପାଇଁ, ବର୍ତ୍ତମାନ ମୋବାଇଲ୍ ଆପ୍ ହେଲେ ମଧ୍ୟ ଡୋର୍ ଟୁ ଡୋର୍ ଯିବାକୁ ପଡ଼ିବ, ଡାଟା ଆଣିବାକୁ ପଡ଼ିବ, ବିନା ଡାଟାରେ କେମିତି ଆପଣ କରିବେ ଜନଗଣନା କରିପାରିବେନି ନା, ତ ଡାଟା ଆଣିବାକୁ ପଡ଼ିବ। ନେକ୍ସଟ ଦେଖୁଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମହତ୍ୟା ଉଦ୍ୟମ, ମାପୁ ଉଦ୍ଧାର ମୁଁ ଆପଣ ଦେଖାଇଥିଲି ଯେ କଟକର କ୍ୟାପିଟାଲ ହାଇ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ମାନେ ସାମ୍ନାରେ ସେମାନେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ସେମାନେ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି, ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ସେମାନେ ବର୍ତ୍ତମାନ ତଦନ୍ତ କମିଟି ଗଠନ କରିବାକୁ ସଂଘ ଦାବି କରିଛି। ତ ଏଭଳି ଯଦି ସମସ୍ୟା ନ ହୁଏ ସେଥିପାଇଁ ଦାବି କରାଯାଇଛି। ତ ଆପଣ ଦେଖୁଛନ୍ତି ନେକ୍ସଟ ରହିଛି ଆପଣଙ୍କର ପ୍ରଧାନ ଶିକ୍ଷକ ଅବହେଳା ଅଭିଯୋଗ, 10ମ ପରୀକ୍ଷା ଦେବାରୁ ବଞ୍ଚିତ ହେବେ ଛାତ୍ରୀ। ତ ଯଦି ଏମିତି କିଛି ବାସ୍ତବରେ ସତ୍ୟ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱ ଜିନିଷ, ପିଲାମାନଙ୍କୁ ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଥିଲେ ତାଙ୍କ ଫର୍ମ ଫିଲ୍ଅପ୍ ନ କରିବା ଏଇଟା ଠିକ୍ କଥା ନୁହେଁ, ଶିକ୍ଷକ ଅଭାବ ଦୂର କରିବା ନିମନ୍ତେ ଦାୟୀପତ୍ର। ଶେଷରେ ଶିକ୍ଷକ ଆଶାୟୀମାନେ କହିଲେ ସରକାର ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ, ଶେଷରେ ଶିକ୍ଷା ଅଧିକାରୀମାନଙ୍କୁ ଗାଁର ଲୋକମାନେ ଗାଁର ନିଜ ଗାଁର ଲୋକମାନେ ଆଜି ରାଜରାସ୍ତାକୁ ଆସିଲେ, ଏବଂ 2 ଜଣ ଚପରାସୀ ଅବସର ନେଇଛନ୍ତି, ଏବଂ ଚଳିତ ମାସରେ ଜଣେ କିରାଣୀ, ଜୁନ୍ ମାସରେ ଜଣେ କ୍ରୀଡ଼ା ଶିକ୍ଷକ ଅବସର ନେଇଛନ୍ତି। ସେ ବିଦ୍ୟାଳୟ ରାତ୍ର ଯୋଗାଳି ଦିନରେ ଚପରାସୀ କାର୍ଯ୍ୟ କରିବା ସହ ରାତ୍ରରେ ବିଦ୍ୟାଳୟ ରକ୍ଷଣାବେକ୍ଷଣ କରୁଛନ୍ତି, ଯାହା ଅତ୍ୟନ୍ତ କଷ୍ଟକର, ତେଣୁ ତୁରନ୍ତ ଏ ସମସ୍ୟା ଉପରେ ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି, ଏବଂ ଶିକ୍ଷକ ସମସ୍ୟାକୁ ନେଇ ମଧ୍ୟ ସେମାନେ ଦାବି କରୁଛନ୍ତି ଗ୍ରାମବାସୀମାନେ। ତ ନିଶ୍ଚିତ ଭାବରେ ସରକାର ବି ଯେତିବେ ଯଦି ପ୍ରତି ଗାଁ ଗଣ୍ଡାରୁ ଲୋକ ଉଠିକି ଆସିବେ ଏବଂ କହିବେ ଆମ ସ୍କୁଲରେ ଶିକ୍ଷକଟିଏ ଦିଅ, ଶିକ୍ଷକ ନିଯୁକ୍ତି ଦିଅ, ଶିକ୍ଷକ କମ୍ ଯେ ହେଇଯାଉଛନ୍ତି ଆମ ସ୍କୁଲରେ ପାଠପଢ଼ା ଠିକ୍ ଭାବେ ହେଇପାରୁନି, ତ ନିଶ୍ଚିତ ଭାବରେ ସ୍ଥିତି ସୁଧୁରିଯିବ, ସବୁ ସରକାରୀ ସ୍କୁଲ ସ୍ଥିତି ସୁଧୁରିଯିବ ନିଶ୍ଚିତ ଭାବରେ ଆମେ କହିପାରିବା, ଏବଂ ଜେଲ୍ରେ ପାଠ ପଢ଼ିବେ କଏଦୀ, ଶିକ୍ଷା ବିଭାଗ NGO ଏବଂ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ। ଏବଂ ନେକ୍ସଟ ଦେଖନ୍ତୁ ନେକ୍ସଟ ରହିଛି ଖୋଲିବ ମେଡ଼ିକାଲ କଲେଜ, ପ୍ରସ୍ତୁତି ପାଇଁ ଆପଣଙ୍କର SDMକୁ ଚିଠି କରାଯାଇଛି, ଆମେ ଦେଖିସାରିଛୁ ଅଲରେଡ଼ି, ଏବଂ ନିଷ୍ପତ୍ତିରେ ଅଟକିଛି ଶିକ୍ଷୟତ୍ରୀଙ୍କର ହସ୍ତତନ୍ତ ଶାଢ଼ୀ ପରିଧାନ, ଏବଂ କାର୍ଯ୍ୟକାରୀ ନହେବାରୁ ବୁଣାକାର ମହଲରେ ଅସନ୍ତୋଷ। ଆଚ୍ଛା ହଉ ଠିକ୍ ଅଛି, ଅସନ୍ତୋଷ ଦେଖାଯାଇଛି, କିନ୍ତୁ ସରକାର ଯଦି ଏଇ ଆପଣଙ୍କର ଯେଉଁ ଯାହା ବର୍ତ୍ତମାନ ଡ୍ରେସ୍ କୋଡ଼୍ ଅଛି ସେ ଡ୍ରେସ୍ କୋଡ଼୍ ବାଦ୍ ଗୋଟେ ଆପଣଙ୍କର ତନ୍ତ ଶାଢ଼ୀ ହସ୍ତତନ୍ତ ଶାଢ଼ୀ ମାନେ ୟୁନିଫର୍ମ ଭାବେ ଘୋଷଣା କରନ୍ତି,
ତେବେ ସରକାର କ'ଣ ଏଥିପାଇଁ ପୋଲିସ ଏବଂ ନର୍ସମାନଙ୍କ ଭଳି କିଛି ମାନେ ପଇସା ଦେବେ, କିଛି ଆଲାଉନ୍ସେସ୍ ଦେବେ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଆଦୌ ଦେବେ ନାହିଁ ଆଜ୍ଞା? ତ ସେମାନେ ହାତରୁ କିଣି ପିନ୍ଧିବେ, ତା ମାନେ ସରକାର କ'ଣ ଚାହାନ୍ତି? ଥରେ ଗୋଟେ ଡ୍ରେସ୍ କରିଛନ୍ତି ଆପଣ ହାତରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଣି ପିନ୍ଧୁଛନ୍ତି, ପୁଣି 6 ଦିନରେ 6 ପ୍ରକାର ଡ୍ରେସ୍ ଲାଗୁ କରିବେ କି? ତ ଏଇଟା ତ ସମ୍ଭବ ନୁହେଁ। ନେକ୍ସଟ ଦେଖୁଛନ୍ତି କୃଷି ଉନ୍ନତ ସହଯୋଗୀ କାର୍ଯ୍ୟକ୍ରମରେ ଭାଗ ନେବେ 1100 ଛାତ୍ରଛାତ୍ରୀ, ସେମାନଙ୍କୁ କୃଷି ଅନୁଭୂତି ଶିଖାଯିବ, କାଳେ କାଳିଆ ଯୋଜନା ପାଇବେ ପଇସା। ଓକେ ଛାଡ଼ନ୍ତୁ, ପିଲାଙ୍କୁ ତ ମଣିଷ କରିପାରିବେନି, ଚାଷ ଶିଖେଇବେ। ଚାଷ କିଛି ଖରାପ କଥା ନୁହେଁ, ମୁଁ କହୁନି ଆଜ୍ଞା, ବୈଜ୍ଞାନିକ ପଦ୍ଧତିରେ ଚାଷ କରି ବହୁତ ସ୍ୱାବଲମ୍ବୀ ହେଇପାରୁଛନ୍ତି, କିନ୍ତୁ ସେତିକି ଇନଫ୍ରାଷ୍ଟ୍ରକ୍ଚର୍ ଥିବା ଦରକାର, ସେତିକି ଟ୍ରେନର୍ ଥିବା ଦରକାର ସ୍କୁଲରେ। ସରକାର ତ ତାହା ବି ନିଯୁକ୍ତି କରୁନାହାନ୍ତି। ଖୋଲିବ ଭିନ୍ନକ୍ଷମ ବିଦ୍ୟାଳୟ, ଯାହା ଆମେ ଆଲୋଚନା କରିଥିଲୁ ଟିକେ ପୂର୍ବରୁ। ଏବଂ କୋଭିଡ଼ କଥା ଦେଖିବା, ଯଦି ଆପଣଙ୍କର ସେଣ୍ଟରର ଗାଇଡ଼ଲାଇନ୍ ଅନୁସାରେ 31 ଅଗଷ୍ଟ ଯାଏଁ କୋଭିଡ଼ କଟକଣା ବୃଦ୍ଧି କରାଯାଇଛି, ଏବଂ ଅଧିକ ପଜିଟିଭ୍ ଥିବା ଜିଲ୍ଲାରେ କଡ଼ା ପଦକ୍ଷେପ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣ ଦେଖୁଛନ୍ତି କଟକ ଭୁବନେଶ୍ୱର ଛାଡ଼ି ଅନ୍ୟ ସବୁ ଖୋଲିଯିବ, ଅନଲକ୍ ହୋଇଯିବ, କଟକ ଭୁବନେଶ୍ୱରରେ ପଜିଟିଭ୍ ଅଧିକ ରହୁଛନ୍ତି। ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି, ଆପଣ ଦେଖନ୍ତୁ ନେକ୍ସଟ ରହିଛି 31 ଯୁକ୍ତ 2 ବାଣିଜ୍ୟ ବିଜ୍ଞାନ କଳା ପରୀକ୍ଷା ଫଳ, କଳା ଟିକେ ଡେରି ହେବ, ତ ବାଣିଜ୍ୟ ଏବଂ ବିଜ୍ଞାନ ଫଳ ବେଳାବେଳି ପ୍ରକାଶ ପାଇବ। ତ ଆପଣ ଦେଖାଇଦେବାକୁ ଚାହିଁବି, ଏଇଟା ସୂଚନା ଲୋକସମ୍ପର୍କ ବିଭାଗର ଚିଠି ରହିଛି, ଗତକାଲି ଦିନ ଏଇଟା ଇସ୍ୟୁ ହୋଇଥିଲା, ତ ଆପଣ ଦେଖିନିଅନ୍ତୁ। ନେକ୍ସଟ ରହିଛି କେସ୍, ଆଜି ସକାଳେ ମୁଁ ଡିଟେଲ୍ ଭିଡ଼ିଓ କରିସାରିଛି। କେସ୍ ଏଇ ରିଗାର୍ଡ଼ିଂ ପିଲାମାନେ କରାଯାଉଛନ୍ତି ଯେ ଆମେ ଏମ୍ଏ ଇନ୍ ହିନ୍ଦୀ, ଏମ୍ଏ ଇନ୍ ସାଂସ୍କ୍ରିଟ କରିଛୁ, ଆମକୁ ୱିଦାଉଟ୍ ବିଏଡ୍, ୱିଦାଉଟ୍ ଓଏସ୍ଏସ୍ଟ ଆମକୁ ଆଲାଉ କରାଯାଉ କଣ୍ଟ୍ରାକ୍ଚୁଆଲ୍ ଟିଚର୍ରେ। ତ ଏଇଟା ଗୋଟେ ବିଡ଼ମ୍ବନା ଆଜ୍ଞା, ଏଇଟା ସେମାନେ ସରକାର ଦେଖନ୍ତୁ, ସେଥିପାଇଁ କଣ୍ଟ୍ରାକ୍ଟ ଟିଚର୍ ଡେରି ହେଇପାରେ। ଆଣ୍ଡ ଓଏସ୍ଏସ୍ର କେସ୍ ପାଇଁ ମଧ୍ୟ ଓଏସ୍ଏସ୍ ସେପ୍ଟେମ୍ବର ଏଇଟା ବ୍ୟାନିକ୍ ରହିନାହିଁ, ରହିଛି ମାନେ ଗୋଟେ ସିଲିଷ୍ଟ ରହିଛି, କିନ୍ତୁ ସେପ୍ଟେମ୍ବର ବୋଲି ସେମିତି କିଛି କନଫର୍ମ ନାହିଁ, ଅଗଷ୍ଟ ଲାଷ୍ଟ ହେଇପାରେ ଏକ୍ଜାମ୍। ଓକେ 15 ତାରିଖ ପରେ ହିଁ ଆପଣ ପ୍ରିପାରେସନ୍ ସେଗୁଡ଼ା କରନ୍ତୁ, ଆଉ ହାତରେ 15 ଦିନ ପ୍ରିପାରେସନ୍ କରନ୍ତୁ, ଯେତେ ସମୟରେ ପ୍ରିପାରେସନ୍ କରିନେବେ। ଏବଂ ନେକ୍ସଟ ଦେଖନ୍ତୁ, 3 ମାସ ଭିତରେ ପଦକ୍ଷେପ ନେବାକୁ ହାଇକୋର୍ଟର ନିର୍ଦ୍ଦେଶ ଦିଆଯାଇଛି। ଗଜପତି ଜିଲ୍ଲାରେ ଆର୍ଆଇ ଆପଣଙ୍କର ସହକାରୀ ଆର୍ଆଇ ଏବଂ ଅମିନ ନିଯୁକ୍ତି ମାମଲା, ଯେ ପର୍ଟିକୁଲାର ବର୍ଗର ପିଲାମାନଙ୍କୁ ନିଯୁକ୍ତି ଦିଆଗଲା, ଅନ୍ୟ ସମସ୍ତଙ୍କୁ ଦିଆଗଲା ନାହିଁ, ମନ ଇଚ୍ଛା ଦିଆଗଲା, ଏସବୁ ନିଶ୍ଚିତ ଭାବରେ ମାନେ କହିକି ଆପଣଙ୍କର ଏଇଟାକୁ ଷ୍ଟେ କରାଯାଇଛି, ଅର୍ଥାତ୍ ଆପଣଙ୍କର ନିଯୁକ୍ତି ପାଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ପୁନର୍ବାର ସେମାନଙ୍କୁ ବାହାର କରାଯାଇ ଅଯୋଗ୍ୟମାନଙ୍କୁ ଯୋଗ୍ୟମାନଙ୍କୁ ଦିଆଯିବ। ତ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ସେଇ ଆପଣଙ୍କର ଆର୍ଆଇ ଆପଣଙ୍କର ଆପ୍ଲାଏ ରିଗାର୍ଡ଼ିଂ ଆର୍ଆଇ ଆପଣ ଆପ୍ଲାଏ କରିଛନ୍ତି, 29 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ହେବ, ଯାହାକି ଫାର୍ଷ୍ଟ ସିଟିଂ ଆପଣଙ୍କର 10ଟାରୁ 12ଟା 2 ଘଣ୍ଟା ହେବ, ଏବଂ ସେକେଣ୍ଡ ସିଟିଂ ଆପଣଙ୍କର 3ଟାରୁ 5ଟା ପାଖାପାଖି 2 ଘଣ୍ଟା ହେବ, 4 ଘଣ୍ଟାରେ ଏକ୍ଜାମ୍ ରହିବ। ତ ଆପଣଙ୍କର ନିଶ୍ଚିତ ଭାବରେ ପୁରା ମାନେ ଦିନମାନ ଆପଣଙ୍କର ଏଥିରେ ପଳାଇବ। ଗୋଟେ ରୁମ୍ରେ ଆପଣ 24 ଜଣ ପିଲା ବସିପାରିବେ, ତାଠୁ ଅଧିକ ବସିପାରିବେ ନାହିଁ, ଏବଂ 12 କ୍ୟାଣ୍ଡିଡେଟ୍ସ ପର ରୁମ୍ ମେ ବି ଆରେଞ୍ଜଡ଼, ତ 12 ଜଣଙ୍କୁ ଆରେଞ୍ଜ କରାଯିବ ଗୋଟେ ରୁମ୍ରେ, ସେଭଳି ଭାବରେ କରାଯିବ। ଏବଂ 2-6 ସପ୍ତାହ ଟୋଟାଲ୍ ରିପୋର୍ଟ ଦେବା ପାଇଁ କୁହାଯାଇଛି। ସଂସ୍କୃତ ହିନ୍ଦୀ ଉର୍ଦ୍ଦୁ ଭାଷାରେ 39 ନିଯୁକ୍ତି ବନ୍ଦ, ଏଇଟା 15 ମସିହାରେ ହେଉଥିଲା, ତାପରେ ବନ୍ଦ କରିଦିଆଗଲା, 14 ମସିହାରେ ହେଉଥିଲା ବନ୍ଦ କରିଦିଆଗଲା, ସେଇଆକୁ ନେଇକି ଆମେ ଯଦି କହିବା ବର୍ତ୍ତମାନ ବି ବନ୍ଦ କରିଦେଇଯାଉ, ଆମେ ଅନ୍ଟ୍ରେଣ୍ଡ ମାନଙ୍କୁ ନିଯୁକ୍ତି ଦିଆଯାଉ, ତାହା ତ ସମ୍ଭବ ନୁହେଁ ଆଜ୍ଞା। ଦେଖନ୍ତୁ, ଯେଉଁମାନେ ପିଜି କରିଛନ୍ତି, ବିଏଡ଼୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ମାନେ ପିଜି ପାଇଁ ଏଲିଜିବୁଲ, ଟିଜି ପାଇଁ ବି ଏଲିଜିବୁଲ, କିନ୍ତୁ ପିଜି ୱିଥ୍ ଲେସ୍ ଦେନ୍ 50% ଇନ୍ ଗ୍ରାଜୁଏସନ୍ ବିଏଡ଼୍ କରିଛନ୍ତି, ତାହେଲେ ଆପଣ ବଞ୍ଚିତ ହେବେ। ତ ଏଇସବୁ ଜିନିଷ ରହିଛି, ତ ପ୍ରୋବ୍ଲେମ୍ ହେଉ ସେଠି। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଫ୍ରେମୱାର୍କ ଫର୍ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ୍ ମନିଟରିଂ CRC BRC ଅନଲାଇନ୍ ଫିଲ୍ଅପ୍ ଗୁଗୁଲ୍ ସର୍ଭେ। ତ ଆପଣ ମାନେ NEP ଅନୁସାରେ ଯେଉଁଠି ଯିବେ, ତ ଆଟଲିଷ୍ଟ 10% BRC CRC କୋଅର୍ଡିନେଟର ଆପଣ ଯେଉଁଠି ଯାଉଛନ୍ତି, ସର୍ଭେ ଯାଉଛନ୍ତି, ତ ଆପଣ ସେଠି ନିଜର ଗୁଗୁଲ୍ ଲିଙ୍କ୍ କ୍ରିଏଟ୍ କରିକି ସେୟାର କରିବେ। ଓକେ, ଯାହାଫଳରେ ଆପଣ କେଉଁ ଜାଗାରେ ପ୍ରେଜେଣ୍ଟ ଅଛନ୍ତି, ଯାଇଥିଲେ ନଯାଇଥିଲେ ଜଣାପଡ଼ିଯିବ, ଏବଂ ସେଥିପାଇଁ କୁହାଯାଇଛି। ଏବଂ ଟ୍ରେନିଂ ଫର୍ ସାଇନ୍ସ ଟିଚର୍ସ ଆଣ୍ଡ ସେକେଣ୍ଡାରୀ ଆଣ୍ଡ ହାୟର ସେକେଣ୍ଡାରୀ ଥ୍ରୁ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ସେଣ୍ଟର ସାଇନ୍ସ ଆଣ୍ଡ ଆପଣଙ୍କର ସୋସାଇଟି ପ୍ରୋଗ୍ରାମ୍ ଅଫ୍ ଚିଲଡ୍ରେନ୍ସ। ତ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଏଇଟା, ଯେ ଆମେ ମାନେ ଟିଚର୍ମାନଙ୍କୁ କିଛି ଟ୍ରେନିଂ ଦେବା ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ କୋଭିଡ଼ ପ୍ୟାଣ୍ଡେମିକ୍ରେ ତ ଆଟଲିଷ୍ଟ ସେମାନଙ୍କୁ ଦେଇହେବନି, ଅଫ୍ଲାଇନ୍ ଦେଇହେବନି, ତେଣୁ 200 ଟିଚର୍ମାନଙ୍କୁ ବଛାଯାଇ ସେମାନଙ୍କୁ ଦିଆଯିବ, ଟ୍ରେନିଂ ଦିଆଯିବ। ଓକେ, ତ ଆପଣ ଦେଖୁଛନ୍ତି ନୋମିନାଇଜ୍ ହେଇଛନ୍ତି 358 ଜଣ ଟିଚର୍।
ଓକେ ନେକ୍ସଟ ଆମେ ଦେଖିବା ନେକ୍ସଟ ରହିଛି ଆପଣ କ'ଣ ନା 2012 ବ୍ୟାଚ୍ ନନ୍ ଓଟିଟି ଶିକ୍ଷକଙ୍କୁ ନିୟମିତ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାୟୀପତ୍ର ତ ଆପଣଙ୍କର ନେକ୍ସଟ ରହିଛି ଜାତୀୟ ଶିକ୍ଷାନୀତି ସଂସ୍କାରକୁ ବର୍ଷେ ପୁରିଲା ଏ ନେଇ ଆଜି ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଉଥିଲେ ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଗଣଶିକ୍ଷା ସଚିବ ମଧ୍ୟ ଉପସ୍ଥିତ ଥିଲେ ତ ଏ ରହିଥିଲା ଆଜିର ଲାଷ୍ଟ ଅପଡେଟ୍ ଯାହାକି ଆମେ ଆଲୋଚନା କଲେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଆପଣ ହେଲ୍ପଫୁଲ୍ ଲାଗିବେ ପୁଣି ଆପଣଙ୍କୁ ଦେଖା ହେବ ଏବଂ ନୂଆ ଏପିସୋଡ଼୍ରେ ଯାଇ ଦିଅନ୍ତୁ ଧନ୍ୟବାଦ।